ହ୍ୟାଲୋ ଫ୍ରିପାନ ୱେଲକମ୍ ଟୁ ଏସ୍ ଟ୍ୟୁଟୋରିଆଲ ଆଜି ଆମ ଉପନ୍ୟନ୍ତିଙ୍କର ଉପନ୍ୟାସର ମଲ୍ଟିପଲ ଚଏନ୍ ପିଲାମାନେ ଆଲୋଚନା କରିବା ଡେକ୍ରିପସନରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମର ଲିଙ୍କ ରହିଛି ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ ଯେଉଁମାନେ ବି ଲାଇଭ୍ ଅଛନ୍ତି ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ପ୍ରଥମ ପ୍ରଶ୍ନ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କେଉଁଟି ଅପସନ୍ ହେଉଛି କଲେଜ ବୟ ବଧୁଅ ପ୍ରିୟା ଅନ୍ଧ ଦିଗନ୍ତୀ ଶୈଳ ସମସ୍ତଙ୍କର ଉତ୍ତର ସଠିକ ରହିଛି ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟସ ବୟ ଉପନ୍ୟାସ ଟି ଉଣେଇଶହ ଷଡଚାଳିଶ ରେ ପ୍ରକାଶ ପାଇଛି ବଧୁ ଓ ପ୍ରିୟା ଉପନ୍ୟାସ ଉଣେଇଶହ ଅଡଚାଳିଶ ରେ ପ୍ରକାଶ ପାଇଛି ବଧୁ ଓ ପ୍ରିୟା ହଉଛି ତାଙ୍କର ଦ୍ୱିତୀୟ ଉପନ୍ୟାସ ଅନ୍ଧ ଦିଗନ୍ତ ତାଙ୍କର ରଚିତ ତୃତୀୟ ଉପନ୍ୟାସ ଯାହାକି ଉଣେଇଶହ ଚଉଷଠି ରେ ପ୍ରକାଶ ପାଇଛି ନୀଳଶୈଳ ହେଉଛି ଉଣେଇଶହ ଉଣେଇଶହ ଏକୋଇଶରୁ ଉଣେଇଶହ ବାଉନ ମସିହାର ରାଜନୈତିକ ପୃଷ୍ଠଭୂମିରେ କେଉଁ ଉପନ୍ୟାସ ରଚିତ ଅପସନ୍ ହେଉଛି କଲେଜ ବୟ ହଂସ ଗୀତି ଅଚଳାୟତନ ଅନ୍ଧ ଦିଗନ୍ତ ଉଣେଇଶହ ଏକୋଇଶରୁ ଉଣେଇଶହ ବାଉନ ମସିହାର ରାଜନୈତିକ ପୃଷ୍ଠଭୂମିରେ ଅନ୍ଧ ଦିଗନ୍ତ ଉପନ୍ୟାସଟି ରଚିତ ପିଲାମାନେ ଉପନ୍ୟାସଟିରେ ରହିଛି ସ୍ଵାଧୀନତା ପାଇଁ ଆନ୍ଦୋଳନ ଯାହାକି ଉପନ୍ୟାସଟିର ମୁଖ୍ୟ ସମସ୍ୟା କେବଳ ଏହା ହିଁ ମୁଖ୍ୟ ସମସ୍ୟା ନୁହଁ ଏଥିରେ ଉପନ୍ୟାସିକ ଦର୍ଶାଇଛନ୍ତି ଅନ୍ତର୍ନିହିତ ସମସ୍ୟା କଥା ଯାହାକି ବାହ୍ୟ ସ୍ଵାଧୀନତା ନୁହେଁ ମଣିଷ ମନର ସ୍ଵାଧୀନତା ଏହାକୁ ହିଁ ଔପନ୍ୟାସିକ ଦର୍ଶାଇଛନ୍ତି ପରବର୍ତ୍ତୀ ପ୍ରଶ୍ନ ପଟ୍ଟନାୟକ ପ୍ରତିଭା ସମସ୍ତଙ୍କର ଆଲୋଚନା କରିଦବା ଜଣେ ଶିଳ୍ପୀ ଜୀବନର ସମସ୍ୟା କେଉଁ ଉପନ୍ୟାସରେ ରୂପ ପାଇଛି ଅପସନ୍ ହେଉଛି କଲେଜ ବୟ ବଧୁ ଓ ପ୍ରିୟା ଅନ୍ଧ ଦିଗନ୍ତ କାଳାନ୍ତର ଜଣେ ଶିଳ୍ପୀ ଜୀବନର ସମସ୍ୟା କେଉଁ ଉପନ୍ୟାସରେ ରୂପ ପାଇଛି ଶିଳ୍ପୀ ହଉଛି କି ପଙ୍କଜ ବଧୁ ଓ ପ୍ରିୟା ଉପନ୍ୟାସ ପିଲାମାନେ ବି ହଉଛି ଏହାର ସଠିକ ଉତ୍ତର ବଧୁ ଓ ପ୍ରିୟା ଉପନ୍ୟାସ ଶିଳ୍ପୀ ହଉଛି କି ନା ପଙ୍କଜ

ଅପସନ୍ ରହିଛି ନେତି ନେତି ଅଜୀବକର ଅଟହାସ୍ୟ କଲେଜ ବୟାମାଇଜଡନା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସଟିରେ ପ୍ରଦାନ କରିଛନ୍ତି ଏହାର ସଠିକ ଉତ୍ତର ହେଉଛି କଲେଜ ବୟ ଉପନ୍ୟାସ ସି ହେଉଛି ଏହାର ରମା ଦେବୀଙ୍କର ଜୀବନ ପଥେ ଆତ୍ମଜୀବନୀଟି ମଧ୍ୟ ଆଲୋଚନା କରାଯିବ ପିଲାମାନେ ମନେ ରଖିଥାନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କର ଯୋଉ ଉପନ୍ୟାସଟି ରହିଛି କଲେଜ ବଏ ଉପନ୍ୟାସ ଏହି ଉପନ୍ୟାସଟି ନରେନ୍ଦ୍ର ମହାପାତ୍ରଙ୍କର ଉପନ୍ୟାସ ରହିଛି କଲେଜ ଗାର୍ଲ ଉପନ୍ୟାସ ଯେତେବେଳେ ନରେନ୍ଦ୍ର ମହାପାତ୍ର କଲେଜ ଗାର୍ଲ ଉପନ୍ୟାସଟି ରଚନା କରିଥିଲେ ସେଥିରେ ଝିଅ ମାନଙ୍କୁ ବହୁ ବିଦ୍ରୁପ କରିଥିଲେ ସେଥିପାଇଁ ସୁରେନ୍ଦ୍ର ମହାନ୍ତିଙ୍କର ସାଙ୍ଗମାନେ କଣ କହିଲେ ତାଙ୍କୁ ଉପନ୍ୟାସ ବୟ ଉପରେ ଉପନ୍ୟାସ ଲେଖିବା ପାଇଁ କଲେଜ ବୟ ଉପରେ ଉପନ୍ୟାସ ଲେଖିବା ପାଇଁ ପ୍ରୋତ୍ସାହନ କରିଥିଲେ ସେଥିପାଇଁ କଲେଜ ବୟ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତି ପ୍ରଥମ କରି ରଚନା କରିଥିଲେ ମନେ ରଖିଥାନ୍ତୁ କଲେଜ ଗାର୍ଲ ଉପନ୍ୟାସ ହେଉଛି ନରେନ୍ଦ୍ର ମହାପାତ୍ରଙ୍କର ନିଧି ଦାସ କେଉଁ ଉପନ୍ୟାସର ଚରିତ୍ର ଅପସନ୍ ହେଉଛି କଲେଜ ବୟ ସହ ଶଯାର ନାୟିକା ହଂସ ଗୀତି ଅନ୍ଧ ଦିଗନ୍ତାସ କେଉଁ ଉପନ୍ୟାସର ଚରିତ୍ର

କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅପସନ୍ ହେଉଛି ନେତି ନେତି ନୀଳଶୈଳ ଫଟା ମାଟି ନୀଳାଦ୍ରି ବିଜୟ କେଉଁ ଉପନ୍ୟାସଟି ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନୀଳଶୈଳ ଉପନ୍ୟାସ ବି ହେଉଛି ଏହାର ସଠିକ ଉତ୍ତର ନୀଳଶୈଳ ଉପନ୍ୟାସ ପାଇଁ ଉଣେଇଶହ ଅଣସ୍ତରି ରେ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ

ମୋଗଲ ନୁହନ୍ତି କୁହନ୍ତୁ ନୀଳଶୈଳ ଉପରେ ସଠିକ ଉତ୍ତର ତକି ଖାଁ ଯିଏକି ନୀଳଶୈଳ ଉପନ୍ୟାସର ଏକ ଚରିତ୍ର ଏ ହେବ ଏହାର ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ସୁରେନ୍ଦ୍ର ମହାନ୍ତିଙ୍କର ଅତୀତ ଅନୁଭୂତି ସିଦ୍ଧ ଅଭିବ୍ୟକ୍ତିର ସାର୍ଥକ ପରିଚୟ କେଉଁ ଉପନ୍ୟାସ ଅପସନ ହେଉଛି ଅଜୀବକର ଅଟହାସ୍ୟ ଶତାବ୍ଦୀର ସୂର୍ଯ୍ୟ କାଳାନ୍ତର ନୀଳାଦ୍ରି ବିଜୟ ସୁରେନ୍ଦ୍ର ମହାନ୍ତିଙ୍କର ଅତୀତ ଅନୁଭୂତି ସିଦ୍ଧ ଅଭିବ୍ୟକ୍ତିର ସାର୍ଥକ ପରିଚୟଟି କେଉଁ ଉପନ୍ୟାସ ଏହାର ସଠିକ ଉତ୍ତର ହେଉଛି ନୀଳାଦ୍ରାସ କରିବା ପାଇଁ ସାତଟା ବେଳେ କ୍ଲାସ ରେ ଯୋଗ ଦିଅନ୍ତୁ ଇଂରେଜ ମାନଙ୍କର ଓଡିଶା ଅଧିକାର ଠାରୁ ଏକ ଶତାବ୍ଦୀ ବ୍ୟାପୀ ଓଡ଼ିଆ ଜାତୀୟତାର ନବଜନ୍ମ ଘୋଷଣା ପର୍ଯ୍ୟନ୍ତ ଘଟଣାବଳୀ କେଉଁ ଉପନ୍ୟାସରେ ରୂପ ପାଇଛେ ଅପସନ୍ ହେଉଛି ଶତାବ୍ଦୀର ଅନ୍ଧ ଦିଗନ୍ତ ଇଂରେଜ ମାନଙ୍କର ଓଡିଶା ଅଧିକାର ଠାରୁ ଏକ ଶତାବ୍ଦୀ ବ୍ୟାପୀ ଓଡ଼ିଆ ଜାତୀୟତାର ନବଜନ୍ମ ଘୋଷଣା ପର୍ଯ୍ୟନ୍ତ ଘଟଣାବଳୀ ଗୁଡିକ କେଉଁ ଉପନ୍ୟାସରେ ରୂପ ପାଇଛି ଏହାର ସଠିକ ଉତ୍ତର ହଉଛି ଶତାବ୍ଦୀର ପ୍ରକାଶ ପାଇଛି କୁଳ ବୃଦ୍ଧିରେ ପ୍ରକାଶ ପାଇଛି ଏ ଦୁଇ ଗୋଟିଏ ପିଲାମାନେ ଅନେକ ଥାନ୍ତୁ ଯଦି ପ୍ରଶ୍ନ ଆସେ କେଉଁ ଦୁଇଟି ଉପନ୍ୟାସ ଚରିତ ଉପନ୍ୟାସ ସୁରେନ୍ଦ୍ର ମହାନ୍ତି ରଚନା କରୁଛନ୍ତି ତାହା ହଉଛି ଶତାବ୍ଦୀର ସୂର୍ଯ୍ୟ ଅନ୍ୟଟି ହଉଛି କୁଳ ବୃଦ୍ଧ ଅଚଳାୟତନ ଉଣେଇଶହ ଏକାଅଶୀ ରେ ପ୍ରକାଶ ପାଇଛି ଅନ୍ଧ ଦିଗନ୍ତ କୁଳ ବୃଦ୍ଧ ଚରିତ ଉପନ୍ୟାସରେ କାହାର ଜୀବନ କାହାଣୀ ରହିଛି ଅପସନ ହଉଛି ଫକୀର ମୋହନ ସେନାପତି ଗୋପୀନାଥ ମହାନ୍ତି ମଧୁସୂଦନ ଦାସ ମଧୁସୂଦନ ରାଓ କୁଳବୃଦ୍ଧ ଚରିତ ଉପନ୍ୟାସଟିରେ କାହାର ଜୀବନ ଜୀବନ କାହାଣୀ ରହିଛି ଦାସଙ୍କର ଜୀବନ କାହାଣୀ ରହିଛି ଭେରି ଗୁଡ ସି ହଉଛି ଏହାର ସଠିକ ଉତ୍ତର ଉଭୟ ଚରିତ ଉପନ୍ୟାସରେ ମଧୁଦନ ଦାସଙ୍କର ଜୀବନ କାହାଣୀ ରହିଛି ତା ସହିତ କୁଳବୃଦ୍ଧ ଉପନ୍ୟାସରେ ମଧୁଦନ ଦାସଙ୍କର ଜୀବନ କାହାଣୀ ସହିତ ସମଗ୍ର ପରାଧୀନ ଉତ୍କଳର ବାଣୀ ମଧ୍ୟ ଉପନ୍ୟାସଟିରେ ଦର୍ଶାଯାଇଛି ଅଣତିରିଶ ଓ ତିରିଶ ତାରିଖର ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ପ୍ରବଳ ବାତ୍ୟାର ପ୍ରତିଧ୍ୱନି କେଉଁ ଉପନ୍ୟାସଟିରେ ରହିଛି ଅପସନ ହେଉଛି କାଳାନ୍ତର ଅଚଳାୟତନ ନେତି ନେତି ଖଟା ମାଟି ଉଣେଇଶହ ଏକସ୍ତରି ମସିହା ଅକ୍ଟୋବର ମାସ ଅଣତିରିଶ ଓ ତିରିଶ ତାରିଖରେ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମହାନ୍ତିଙ୍କର କେଉଁ ଉପନ୍ୟାସରେ ରହିଛି କୁହନ୍ତୁ କାଳାନ୍ତର ଉପନ୍ୟାସରେ ରହିଛି ଏ ହେଉଛି ଏହାର ସଠିକ ଉତ୍ତର ଏ କାଳାନ୍ତର ଉପନ୍ୟାସଟି ହେଉଛି ଏକ ସାମାଜିକ ଉପନ୍ୟାସ ଏଥିରେ ବାର ଗୋଟି ପରିଚ୍ଛେଦ ରହିଛି ଏହି ଉପନ୍ୟାସଟିରେ କେତେ ଘଣ୍ଟାର ଦୃଶ୍ୟକୁ ଏଠାରେ ଔପନ୍ୟାସିକ ଚିତ୍ରିତ କରିଛନ୍ତି ଏ ଯୋଉ ପ୍ରବଳ ବାତ୍ୟା ହେଇଥିଲା ତାର କେତେ ଘଣ୍ଟାର ଦୃଶ୍ୟକୁ ଏଠାରେ ଦର୍ଶାଯାଇଛି ଏହା କେଉଁ ଧରଣର ରଚନା ଅପସନ ହେଉଛି ସାମାଜିକ ଐତିହାସିକ ରାଜନୈତିକ ପୌରାଣିକ ହଂସ ଗୀତି ଉପନ୍ୟାସଟି କେଉଁ ଧରଣର ରଚନା କୁହନ୍ତୁ ସାମାଜିକ ଉପନ୍ୟାସ ପିଲାମାନେ ପାଇଲି ମାସ ହୋଇଥିଲା ତାର ସଠିକ ସୂଚନା ମତେ ମିଳିଲା ନାହିଁ ଯଦି ସୂଚନା ମିଳିଥାନ୍ତା ତ ମୁଁ ଆପଣ ମାନଙ୍କୁ ପ୍ରଦାନ କରିଥାନ୍ତି ଯେହେତୁ ସଠିକ ସୂଚନା ନାହିଁ ସେଥିପାଇଁ ଯେତିକି ସଠିକ ସୂଚନା ରହିଛି ତା ଆପଣ ମାନଙ୍କୁ ମୁଁ ପ୍ରଦାନ କରିଛି ହଂସ ଗୀତି ସାମାଜିକ ନାଟକ ଏଥିରେ ରହିଛି ନଅ ଗୋଟି ପରିଚ୍ଛେଦ କୋଶ୍ଚନ ଦିଲ୍ଲୀ ମହାନଗରୀ ଭିତ୍ତିଭୂମି କେଉଁ ଉପନ୍ୟାସର ପୃଷ୍ଠପଟ ଅପସନ୍ ହେଉଛି କାଳାନ୍ତର ଅଚଳାାୟତନ ହଂସଗୀତି ଫଟାମାଟି ଦିଲ୍ଲୀ ମହାନଗରୀ ଭିତ୍ତିଭୂମି କେଉଁ ଉପନ୍ୟାସର ପୃଷ୍ଠପଟ କାଳାନ୍ତରର ପ୍ରକାଶ କାଳ ହେଉଛି ଉଣେଇଶହ ଏକାଅଶୀ ଅଚଳାାୟତ ପ୍ରକାଶ କାଳ ହେଉଛି ହଂସ ଗୀତି ରହିଛି ଉଣେଇଶହଟି ହେଉଛି ଉଣେଇଶହ ଅଠାଅଶୀ ଦିଲ୍ଲୀ ମହାନଗରୀ ଭିତ୍ତିଭୂମିର ପୃଷ୍ଠପଟ ଟି କେଉଁଥିରେ ରହିଛି ନା ହଂସ ଗୀତିରେ ରହିଛି ସି ହଉଛି ଏହାର ସଠିକ ଉତ୍ତର ପିଲାମାନେ ହଂସ ଗୀତି ଉପନ୍ୟାସରେ ରହିଛି नेक्स्ट क्वेश्चन अचलयतन उपन्यासर नायक के ऑप्शन है ऊंची दोळो गोविंद महांती रुद्र माधव पंकज श्यामबंधु अचलयतन उपन्यासर नायक के अचलयतन जहा की 1900

ରୁଦ୍ର ମାଧବ ଦୋଳ ଗୋବିନ୍ଦ ମହାନ୍ତି ଯିଏକି କାଳାନ୍ତର ଉପନ୍ୟାସର ଚରିତ୍ର କାଳାନ୍ତର ଉପନ୍ୟାସର ଚରିତ୍ର ପଙ୍କଜ ହେଉଛି ବଧୁ ଓ ପ୍ରିୟା ଉପନ୍ୟାସର ଚରିତ୍ର ଶ୍ୟାମ ବନ୍ଧୁ ହେଉଛି ଅନ୍ଧ ଦିଗନ୍ତ ଉପନ୍ୟାସର ଚରିତ୍ର ପିଲାମାନେ ଦେଖିବା ପ୍ରାକ୍ ସ୍ଵାଧୀନତା କାଳୀନ ଓଡିଶାରେ ଜମିଦାରୀ ପ୍ରଥାର ଚିତ୍ର କେଉଁ ଉପନ୍ୟାସରେ ରହିଛି ଅପସନ ହେଉଛି ଅନ୍ଧ ଦିଗନ୍ତ କଲେଜ ବୟ ଅଚଳାୟତନ ହଂସ ଗୀତି ପ୍ରାକ୍ ସ୍ୱାଧୀନତାକାଳୀନ ଓଡ଼ିଶାରେ ଜମିଦାରୀ ପ୍ରଥାର ଚିତ୍ର କେଉଁ ଉପନ୍ୟାସରେ ରହିଛି ରହିଛି ପିଲାମାନେ ସିଏ ସମୟରେ ସରଳ ଗ୍ରାମ୍ୟ ଜୀବନରୁ ଯେପରି ଭାବରେ ରାଜନୈତିକ ସଂକୀର୍ଣ୍ଣତା ଗ୍ରାସ କରି ନଷ୍ଟ ଭ୍ରଷ୍ଟ ଓ କଳୁଷିତ କରିଛି ତାହାର ଚିତ୍ର କେଉଁ ଉପନ୍ୟାସ ବହନ କରେ ପ୍ରଶ୍ନଟି ଆଉଥରେ କହି ରଖୁଛି ସ୍ଵାଧୀନତାର ପରବର୍ତ୍ତୀ ସମୟ ସରଳ ଗ୍ରାମ୍ୟ ଜୀବନରୁ ଯେପରି ରାଜନୈତିକ ସଂକୀର୍ଣ୍ଣତାକୁ ଗ୍ରାସ କରି ନଷ୍ଟ ଭ୍ରଷ୍ଟ ଓ କଳୁଷିତ କରୁଛି ତାହାର ଚିତ୍ର କେଉଁ ଉପନ୍ୟାସରେ ରହିଛି ଅପସନ୍ ହେଉଛି ହଂସ ଗୀତି ଅଚଳାୟତନ ଅନ୍ଧ ଦିଗନ୍ତ ଫଟାମାଟି ଏହା ହଉଛି ଫଟାମାଟି ଉପନ୍ୟାସ ପିଲାମାନେ ଡି ହେଉଛି ଏହାର ସଠିକ ଉତ୍ତର ଫଟାମାଟି ଉପନ୍ୟାସ ଫଟାମାଟି ଉପନ୍ୟାସର ଚରିତ୍ର ହେଉଛି କିନ୍ତୁ କାହାଣୀ ଅପସନ ହେଉଛି କଲେଜ ବୟ ବଧୁ ପ୍ରିୟା ସହସ୍ର ଶଯ୍ୟା ନାୟିକା କାଳାନ୍ତର ସରସୀ ଓ ମିନତିର ଜୀବନ ଗଳ୍ପ କେଉଁ ଉପନ୍ୟାସର କାହାଣୀ ଶଯ୍ୟା ପିଲାମାନେ ସି ହଉଛି ଏହାର ସଠିକ ଉତ୍ତର ସହସ୍ର ଶଯ୍ୟା ର ନାୟିକା ଉଣେଇଶହ ଏକତିରିଶ ଉଣେଇଶହ ଏକତିରିଶରୁ ଉଣେଇଶହ ଏକଚାଳିଶ ମସିହା ମଧ୍ୟରେ ସେ ଯୋଉ ବିଷୟବସ୍ତୁକୁ ନେଇ ସହସ୍ର ଶଯ୍ୟା ନାୟିକା ଉପନ୍ୟାସ ଟି ରଚିତ ପିଲାମାନେ ଉଣେଇଶହ ସହସ୍ର ଶଯ୍ୟା ନାୟିକା ଯାହାକି ପିଲାମାନେ କହି ରଖୁଛି ଉଣେଇଶହ ବାଉନ ରେ ପ୍ରକାଶ ପାଇଛେ ଉଣେଇଶହ ବାଉନ ରେ ସହସ୍ର ଶଯ୍ୟା ନାୟିକା ପ୍ରକାଶ ପାଇଛେ କୋଶ୍ଚନ କେଉଁଟି ନେତିନୀତି ଉପନ୍ୟାସର ଚରିତ୍ର ଅପସନ୍ ହେଉଛି ମାନ୍ନା ହୃଷିକେ ସୁବ୍ରତୀ ଉପନ୍ୟାସର ଚରିତ୍ର ନେତିନେ ଉପନ୍ୟାସଟି ଉଣେଇଶହ ବୟାଅଶୀ ରେ ପ୍ରକାଶ ପାଇଛି ଏହାର ଚରିତ୍ର ହେଉଛି ମାନ୍ନା ଚରିତ୍ର ମାନ୍ନା ଚରିତ୍ର ବା ମାନ ମାନବେନ୍ଦ୍ର ପିଲାମାନେ ମାନା ଚରିତ୍ର ନହେଲେ ମାନବେ ଜଣେ ବ୍ୟକ୍ତି ନାୟକ ସୁବ୍ରତ ହଉଛି ହଂସ ଗୀତି ଉପନ୍ୟାସର ଚରିତ୍ର ଶ୍ୟାମ ବନ୍ଧୁ ହେଉଛି ଅନ୍ଧ ଦିଗନ୍ତ ଉପନ୍ୟାସର ଚରିତ୍ର ପିଲାମାନେ ମନେ ରଖିଥାନ୍ତୁ ନେତିନେ ଉପନ୍ୟାସ ଯଦି ପଚରା ଯାଏ କେଉଁ ଧରଣର ଉପନ୍ୟାସ ତାହେଲେ ଏହା ହବ आत्मचरित धर्मी मनस्तात्विक उपन्यास यहाँ आत्मचरित धर्मी मनस्तात्विक उपन्यास क्वश्चन के प्रसिद्ध बौद्धकालीन ऐतिहासिक उपन्यास अप्सन रहटामटी आजीवक र अटास्य कालान्तर नीलाद्रि विजय କେଉଟି ଏକ ପ୍ରସିଦ୍ଧ ବୌଦ୍ଧକାଳୀନ ଐତିହାସିକ ଉପନ୍ୟାସ ଏହାର ସଠିକ ଉତ୍ତର ହେଉଛି ଆଜୀବକର ଅଟହାସ୍ୟ ବି ହଉଛି ପିଲାମାନେ ଏହାର ସଠିକ ଉତ୍ତର ସମସ୍ତଙ୍କର ଉତ୍ତର ସଠିକ ରହିଛି ଭେରି ଗୁଡ୍ ଆଜିବକର ଅଟହାସ୍ୟ ଯାହାକି ଉଣେଇଶହ ତେୟାଅଶୀ ରେ ପ୍ରକାଶ ପାଇଛି

એ સઠિક ઉત્તર કુળ વૃધ ચરિત ઉપન્યાસ ઉત્તર પેલા કેળશ ઉપન્યાસર ચરિત્ર નુ અપશન હું સરદે લલિતા મહાદે જગુનિ લીલા કે નીશૈળ ઉપન્યાસર ચરિત્ર નુ ଏହାର ସଠିକ ଉତ୍ତର କଣ ହେବ କୁହନ୍ତୁ ଚନ୍ଦ୍ରଶେଖର ସାରଳା ପୁରସ୍କାର ବିଜେତା ଥିଲେ କି ନା ସୁରେନ୍ଦ୍ର ମହାନ୍ତି ତାଙ୍କର ଚରିତ୍ର ଉପନ୍ୟାସ କୁଳବୃଦ୍ଧ ପାଇଁ ଲୀଳା ହେଉଛି ଏହାର ସଠିକ ଉତ୍ତର ଲୀଳା ହେଉଛି ବଧୁ ଓ ପ୍ରିୟା ଉପନ୍ୟାସର ଚରିତ୍ର ଅନ୍ୟ ତିନି ଗୋଟିଏ ଯୋଉ ଚରିତ୍ର ହେଇଛି ସରଦେଇ ଲଳିତା ମହାଦେଇ ଜଗୁନି ଏସବୁ ଚରିତ୍ର ଗୁଡିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟ ଆଲୋଚନା କଲେ ପିଲାମାନେ ଆପଣ ମାନଙ୍କୁ ପ୍ରଶ୍ନ ସହିତ କିଛି ତଥ୍ୟ ଗୁଡିକ ମୁଁ ଯୋଉ ପ୍ରଦାନ କରିଛି ସେଗୁଡିକ ମଧ୍ୟ ଲେଖିକି ରଖିଥିବେ ସେଥିରୁ ମଧ୍ୟ ପ୍ରଶ୍ନ ଆସିପାରେ ସେଗୁଡିକ ଭଲ ଭାବରେ ଲେଖିକି ରଖିବେ ମନେ ରଖିବେ ପରବର୍ତ୍ତୀ ସମୟରେ ଆସନ୍ତାକାଲି বিষয় পিলা মানে মল্টিপুল চয়ে আলোচনা করা তাহলে আজনাটি শেষ করা যেন বর্তমান পর্যন্ত ভিডিওটি কাইক করে না পিলা মানে ভিডিও কিন্তু কিছু পিলা তো ভিডিও কাইক বি করতে সমস্ত ভিডিও কাইক করে দি সেয়ার ডিসক্রিপশন সমস্ত সোশিয়াল প্লটফর্ম লিঙ্ক দিয়ে যাই সে আপন মানে জয়েন হয়ে পেয়ে ताहले आज आलोचना टी को हेड शेष करबा एसएससी एस्पिरेंट्स केते होई थिबे एसएसपी रो दु तीन हजार पिला हेई थिबे कि बेसी भी हेई पारंती बेसी हेई ठीक है चैनल को पिला माने सब्सक्राइब कर देबे थैंक यू